କୁଣ୍ଡା ହେଉଛି ଆଜି କେତେ ରୁମ ବାହାରିଲାଣି ଆଜି ହଇରାଣ କରୁଛି ଠିଆ ହେଉନି ଗୋଟେ ଜାଗାରେ ଖାଲି ଆଡ଼େ ସାଡ଼େ ପଳାଉଛି। ସେ ପାନିଆଟା ମରା ହେଉଛି ଆଗ ସେଇଟା ଜଟ ବାହାରିବ ଜଟ ବାହାରିଗଲା ପରେ ଏଇଟା ମରା ହେବ ଏଇ ପାନିଆଟା ମରା ହେବ ତାପରେ ଏଇଟା ପୁରା ଫିନିସିଂ କରିବ କ୍ଲିଅର ଆଉ ଯାହା ଉପରେ ଉପରେ ରୁମ ଥିବ। ବାଣ ଫୁଟିଲା ନାଣ୍ଡିଆ ହେଇଯିବ ଆଜି ପୁରା। ସପ୍ତାହେ ହେଲାଣି କୁଣ୍ଡା ହେଇନଥିଲା। ଜଟ ସବୁ ଛଡ଼ା ହେଉଛି ଜଟ ହେଇଯିବ ଲଙ୍ଗ୍ ହେୟାର ରଖିଲେ ମାନେ ଜଟ ହେବ ସୁନିଶ୍ଚିତ ଡେଲି ବ୍ରସିଂ ଦରକାର ଆଉ।